ସମୟ ସକାଳ 5ଟା। ବସ୍ ହର୍ଣ୍ଣ ମାରିଲା। ତରତର ହେଇଯାଇ ବସ୍ର 21 ନମ୍ବର ସିଟ୍ରେ ବସିପଡ଼ିଲା ଅଭିଷେକ। ସେ ଆଜି ଭୁବନେଶ୍ୱର ଯାଉଛି ଗୋଟିଏ ଗୀତ ଗାଇବାକୁ। ହଁ, ସେ ଜଣେ ପ୍ଲେବ୍ୟାକ୍ ସିଙ୍ଗର। ଏଇ କିଛିଦିନ ଭିତରେ ସେ ଅନେକ ସଫଳତା ପାଇଛି। ଭୁବନେଶ୍ୱର ତାର ଅତି ପ୍ରିୟ ଜାଗା। ପ୍ରିୟ କେମିତି ବା ନ ହେବ ଯେ? ସେଇଠି ରୁହେ ତାର ପ୍ରିୟା ସୁମାଲିନ। ସେଇଟା ତା ପ୍ରିୟାର ସହର। ଅଭିଷେକ ବସ୍ରେ ବସି କାନରେ ଇୟରଫୋନ୍ ଲଗାଇ ଦିଏ। ନିଜର ଗାଇଥିବା ଗୀତକୁ ପ୍ଲେ କରି ଆଖି ବୁଜି ସୋମାଲିନ କଥା ଭାବେ। ଭାବେ ତାଙ୍କର ସେ କଲେଜ ଜୀବନ, କଲେଜର ସେ ବାର୍ଷିକ ଉତ୍ସବ ଦିନ। ସେଦିନ ଅଭିଷେକ ଷ୍ଟେଜରେ ଗାଇଥିଲା ଗୀତ। ପରେ ପରେ କରତାଳିର ସୁଅ ଛୁଟିଥିଲା ତା ପାଇଁ। ଆଉ ସେଥିରେ ଅନେକ ଝିଅ ତା ସହ ହ୍ୟାଣ୍ଡସେକ୍ କରିଥିଲେ। କିନ୍ତୁ ସେଦିନ ଝିଅ ଭିତରୁ ଜଣଙ୍କ ହାତର ସ୍ପର୍ଶ କିଛି ଅଲଗା ଥିଲା। ସେ ହାତ ଥିଲା ସୋମାଲିନର। ଗୋଟିଏ ଲାଲ ରଙ୍ଗର ଡ୍ରେସ୍ ପିନ୍ଧି ସେ ସୁନ୍ଦର ଦିଶୁଥିଲା। ଅଭିଷେକ ତାକୁ ସେଦିନ ପ୍ରଥମ ଥର ପାଇଁ ଦେଖିଥିଲା। ଅଭିଷେକ ଟିକେ ଲାଜକୁଳା ଥିଲା। ସେ ଝିଅଙ୍କଠୁ ଯଥେଷ୍ଟ ଦୂରରେ ରହେ। ହେଲେ ସୋମାଲିନର ସୁନ୍ଦରତା ତା ପାଖକୁ ନେଇ ଆସିଲା। କିନ୍ତୁ ତା ମନରେ ପ୍ରଶ୍ନ ରହିଲା, ତାର ନାଁ ସେ କ'ଣ ପଚାରି ପାରିଲାନି। ଠିକ୍ ସେତିକି ବେଳେ ସୋମାଲିନ ଆସି ତାକୁ ତା ନାଁ କହିଲା। ହେଇ, ମୋ ନାଁ ସୋମାଲିନ। ମୁଁ ତୁମର କ୍ଲାସମେଟ୍। ଆଚ୍ଛା, ଆମେ ସାଙ୍ଗ ହେଇପାରିବା?